ଶରତ ଆଗମନର ବାର୍ତ୍ତା ବହଜେ ଅଟଇ କାଶ ତଣ୍ଡି, କୋଟି ମନରେ ଭରିଦିଏ ପ୍ରାଣ ଲାଘବ କରଇ କାନ୍ତି। କାଶତଣ୍ଡି ଫୁଲେ ଏମହି ସାଜେ ଶୁଭ୍ର ବସ୍ତ୍ରାବୃତା, ଗାଁ ବିଲବଣ କି ହେଉ ରାସ୍ତା କଡ଼ ଅବା ହେଉ ନଈ ପଠା। ଧୋବ ଫର ଫର ସୌନ୍ଦର୍ଯ୍ୟରେ ତାର ଧରାକୁ କରଇ ମଣ୍ଡନ, ତା ଚମର ସ୍ପର୍ଶେ ମାତା ଦଶଭୁଜା ହୋଇଥାନ୍ତି ଅବତୀର୍ଣ୍ଣ। ପବନର ତାଳେ ତାଳେ ତରଙ୍ଗାୟିତ କାଶତଣ୍ଡିର ଫୁହାର, କବି ହୃଦୟକୁ କରେ ରୋମାଞ୍ଚିତ କରେ ପୁଣି ଚଳ ଚଞ୍ଚଳ। ପାର୍ବଣର ମୁଖେ ଏ ଧରା ପକ୍ଷେ ଦେଖ ମା ମୁହଁ ଦିଶିଲା, ସୁନୀଳ ବିଶାଳ ଆକାଶ ତଳେ ଶୁଭ୍ର କାଶତଣ୍ଡି ହସିଲା। ସୁନୀଳ ବିଶାଳ ଆକାଶ ତଳେ ଶୁଭ୍ର କାଶତଣ୍ଡି ହସିଲା।